प्रत्येक स्थान में छोट बड़ कार्यक्रम चली रायपुर रे 3 दिन गीता और जगन्नाथ कथा कहबार सुजोग मिला। तापरे आमे बरपल्ली संबलपुर यही कार्यक्रम शेष करी आज आपण मानक यही जो स्थान आम पहुँचले तुलसी क्षेत्र में ये सब किसी प्रोग्राम भितर नथिला, ये सब थिला टिके टिके विश्राम भितर। आमे जीवा लंबा रास्ता प्रचंड शीतरे आमे जाइथिलु। आस्ते आस्ते शीत कमी जाई गरम अनुभूत होला बेलକୁ आमे फेरुछु। संपूर्ण क्लांति कथा कहवा कौन सी गोटे प्रवर्तन दबा एक माने ये सब माने पूरा माने संपूर्ण अनिच्छा सत्वरे केमती कौन विपद पर कहीदे आम विश्राम दबा। तेणु सज्जन एठाकू आमे आसिलु ये बड़देवंकर बिना इच्छा केबे आसिलु। बड़देवंकर इच्छा, अमरेश्वर महादेवंकर इच्छा, श्री राम मर्यादा पुरुषोत्तमंकर इच्छा बढ़िया ये रहिबो टिके कौन कहबो एमती कथा। तेणु सज्जन यहाँ महान संध्या बोली आम कहीं कहवा। सबु संध्यारे आमे सत्संग भली गोटे पवित्र तीर्थ आम पाऊना। कारण आमर प्रमाण भी अच्छी, आम अनुभव भी करिचु। जेउठी सत्संग हुए सेठी तीर्थ माने आपे आपे आसी पहुँचती। आमे ताकू प्रमाण करिपारिबनी प्रत्यक्षरे कि विश्वास कर बोली जबरदस्ती करिपारिबनी, किंतु आमे अनुभव करिचु तीर्थ माने सेठी पहुँचती। ये हूँ गोटे कथा। आउ गोटे कथा हूँ जो अंचल में गोटे सत्संग हुए से अंचल जो पितृपिता माने, अमोक्ष पितृपिता माने, अतृप्त पितृपिता माने से माने मध्य सेई स्थान रे आसी पहुँचते। आमे जानी पारुना, किंतु आमे अनुभव करिचु जे चढ़ई जेमती बोबांती से कौ चढ़ई बोबा मुझे कही पारुनी सेमती माने गोटे चे चे शब्द करी एपाखे भागवत पाठ हो गोटे पुष्करिणी कूल भागवत पाठ हो। भागवत पाठटी सरिला बेलू प्रत्येक दिन पूरा चे चे शब्द करी किसी चढ़ई मानकर प्रतिध्वनि शुभे। यही भाव प्रेतलोक अमोक्ष प्रेतलोक माने मुक्ति पाती, पितृलोक माने देवलोक को गमन करती, देवता माने से माने माने प्रकृत रे खुशी हुआ। आमे तांको फूल चंदन रे खुशी करने को चेष्टा करूँ,
ସିଏ ଫୁଲ ଚନ୍ଦନ କାକରା ପିଠା ପୋଡ଼ ପିଠା ସେ ସବୁଥିରେ ଶ୍ରଦ୍ଧା ଯେତିକି ଥାଏ ଅଶ୍ରଦ୍ଧା ବି ଥାଏ, କିନ୍ତୁ ସତ୍ସଙ୍ଗ ସତ୍ କୀର୍ତ୍ତନ ଦ୍ୱାରା ଜୀବନଟା କିଛି ମୁହୂର୍ତ୍ତ ପାଇଁ ହଉ ପଛକେ ଆମେ ଗଙ୍ଗାରେ ସ୍ନାନ କରୁଛୁ, ଇଏ ଭାବନାଟା ଆଣିବାକୁ ହେବ ଏବଂ ପ୍ରକୃତରେ ଆମେ ନ ଆଣିଲେ ବି ଆମେ ଗୋଟେ ଗଙ୍ଗା ସ୍ନାନ କରୁଛୁ ବୋଲି ଆମକୁ ଜାଣିବାକୁ ହେବ। ସତ୍ସଙ୍ଗର ମହିମା ସମ୍ପର୍କରେ ଭାରତର ଅନେକ ମହାପୁରୁଷମାନେ ବହୁତ କଥା ଲେଖିଛନ୍ତି, ବହୁତ କଥା। ସନ୍ଥ କବୀର, ଗୁରୁ ନାନକଙ୍କ ଠାରୁ ଗୁରୁ ଗୋବିନ୍ଦ ସିଂଙ୍କ ପର୍ଯ୍ୟନ୍ତ ଏବଂ ଓଡ଼ିଶାର ଯେଉଁ ଆମର ଓଡ଼ିଶାର କଥା କହିଲେ ପଞ୍ଚସଖାମାନେ ଠାକୁର ଅଭିରାମ, ବାୟାରାମ, ବୈକୁଣ୍ଠ, ମଧୁସୂଦନ, ଯେଉଁମାନଙ୍କୁ ଆମେ ଅନ୍ତତଃ ଜାଣିଛୁ ମିଶିଛୁ, ସମସ୍ତେ ସତ୍ସଙ୍ଗକୁ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଭାଗବତରେ ସେ ଲେଖିଛନ୍ତି ମଧ୍ୟ, ଏ ଜୀବ ସାଧୁ ସଙ୍ଗ ଲଭି ନପାରେ ମୋର ତନ। ସାଧୁ ସଙ୍ଗ ମାନେ ସତସଙ୍ଗ। ତୁଳସୀ କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ରସ। श्री गुरु ब्रह्मानंद जय जय श्री राम, जय जय श्री राम, जय जय श्री राम। ମୋର ମନେ ଅଛି, ମୋର ଅତ୍ୟନ୍ତ ପିଲାଦିନେ ଯେତେବେଳେ ମୋତେ 12-13 ବର୍ଷ ବୋଧେ ହେଇଥିଲା, ଆଉ ଟିକେ ଅଧିକ 14-15 ବର୍ଷ ହେଇଥିଲା, ସେତେବେଳେ ଆମ ଅଞ୍ଚଳର କିଛି ବୟସ୍କ ବ୍ୟକ୍ତିମାନେ ଗୋଟେ ଜାଗାରେ ସେମାନେ କିଏ ଗୋଟିଏ ସ୍ଥାନରେ ବସିଲେ 7 ଦିନ ଗୀତା ପଢ଼ିଲେ, ଆଉ ଗୋଟିଏ ଜାଗାରେ ଭାଗବତ ପଢ଼ିଲେ, ଏମିତି ସବୁ ହୁଏ। ଯେ ଗୋଟିଏ ଗାଦି ବଣ ବୋଲି ଗୋଟିଏ ଜାଗା ଥିଲା, ସେଠି ଆମର ଗୀତା ପାଠ ହେଉଥିଲା। ସନ୍ଧ୍ୟାବେଳକୁ ସମସ୍ତେ ଯାଇ ପହଞ୍ଚନ୍ତି। ମୁଁ ଘରୁ ଲୁଚିକିରି ବାପା ବୋଉ ବା ମୋ ଗୁରୁଜନ ମାନଙ୍କୁ ଡରିକିରି ଲୁଚିକିରି ତାଙ୍କ ସାଙ୍ଗରେ ଯାଏ। ସେ ଯାହା ହଉ, ଆମେ ସମସ୍ତେ ଅନୁଭବ କଲୁ ପରିଷ୍କାର ଭାବରେ ଗୋଟିଏ ସର୍ପ ଆସିକିରି ଯେ ଏମିତି ଫଣା ଟେକିକିରି ସବୁଦିନେ ଗୀତା ଶୁଣୁଛନ୍ତି।
ଧରନ୍ତୁ ପ୍ରଥମ ଦିନ ଭାବିଲୁ ଗୋଟେ ସାପ କୋଉଠୁ ଆଇଛି, ଦ୍ୱିତୀୟ ଦିନ ବି ସେମିତି ଟିକେ ଭାବନା ଟିକେ ପରିବର୍ତ୍ତନ ହେଲା, କିନ୍ତୁ 7 ଦିନ ପର୍ଯ୍ୟନ୍ତ ସେ ସର୍ପ ଗୀତା ଶୁଣୁଥିଲେ। ଆଉ ଯେଉଁଦିନ 7 ଦିନ ପୂର୍ଣ୍ଣ ହେଲା, ଗୋଟେ ମହୋତ୍ସବ ହେଲା, ସେ ମହୋତ୍ସବର କିଛି ଅଂଶ ତାଙ୍କୁ ମଧ୍ୟ ସମର୍ପଣ କରାଗଲା। ତାପରେ ସେ ବିଦାୟ ନେଇକରି ଗଲେ। ତେଣୁ ଆମର ଗୀତାର ମାହାତ୍ମ୍ୟରେ ବହୁତ କଥା ଲେଖା ଅଛନ୍ତି। ଦେବଲୋକ, ନାଗଲୋକ, ପିତୃଲୋକ, ପ୍ରେତଲୋକ, ସବୁ ମାନେ ସବୁ ପ୍ରକାରର ଲୋକ ସେମାନେ ସତସଙ୍ଗ ଶୁଣିବା ପାଇଁ ମଦଭକ୍ତା ତତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେଠି ନିଜେ ପ୍ରଭୁ ଆସନ୍ତି। ଯେମିତି ଆମେ ଏଠି ବସିଛେ, ଆମେ କ'ଣ ଭାବିଥିଲେ ଯେ ବଳଦେବଙ୍କର ଆଜ୍ଞାମାଳରେ ଆସି ମୋ ବେକରେ ଲମ୍ବିବ? ତାମାନେ ବଳଦେବ ନିଜେ ଆସିକି ପହଞ୍ଚିଲେ। ମୋ ଭାବନାଟା ଏଇଆ। ତେଣୁ କିଏ ବା ଅଛି କେଉଁ ମତେ ମୁଁ ବା ଜାଣିବି। ଗୋଟେ ଭାଗବତ ଗୋଟେ ଭଲ ପଦ ଅଛି, ଯା ମାୟା ଦେବେ ଅଗୋଚର କାହୁଁ ଜାଣିବ ନରଥା। ତେଣୁ ଆମେ ସିଏ ନୀଳାକୁ କ'ଣ ବୁଝିବା? ହଁ, ବୁଝିବା ପାଇଁ ଆମେ ବହୁତ ପଣ୍ଡିତ ହେଇଯାଆନ୍ତୁ ଯେ, କିନ୍ତୁ ଆମକୁ ବୟସଟା ଆମକୁ କିଛି କରେଇ ରହୁଛି। ବୟସ ବଢ଼ିବା ସହିତ ଆମର କ୍ଳାନ୍ତି ବଢ଼ୁଛି ଏବଂ ଆମର ମନେ ପଡ଼ିଯାଉଛି ଆମେ ଆଉ କେତେ ଦିନ ଏ ଦୁନିଆରେ ରହିବା। ଯେଉଁ ଅଞ୍ଚଳରେ ଆମେ ବସିଛେ, 20 ବର୍ଷ ତଳେ 30 ବର୍ଷ ତଳେ ଆମେ ଯେଉଁମାନଙ୍କୁ ଦେଖିଥିଲୁ, ଆଜି ସେମାନେ କେହି ନାହାନ୍ତି। ଆଉ 20 ବର୍ଷ ପରେ ଆମେ ବି ଥିବୁ କି ନାହିଁ ସନ୍ଦେହ। ଯଦି ବି ଥାଉ ଆସୁ, ଆହୁରି ଅନେକ ବି ନଥିବେ କିମ୍ବା ଥିବେ। ତେଣୁ ସଜ୍ଜନ, ଯାହା ଆମର ମହାପୁରୁଷମାନେ କହିଛନ୍ତି, ସର୍ବେ ଚଳିବେ କାଳ ବଳେ ଯଶ ରହିବ ମହିତଳେ। କିନ୍ତୁ ଆମେ ଯଶ ରଖିବା ପାଇଁ କେହି ଚାହୁଁ, ଅର୍ଥ ରଖିବା ପାଇଁ ଆମେ ଯେତିକି ସଂଗ୍ରାମ କରିପାରୁଛୁ, ଯଶ ରଖିବା ପାଇଁ ଆମର ସଂଗ୍ରାମ ବୋଧେ ପ୍ରାୟତଃ ନାହିଁ। ସମସ୍ତଙ୍କର ନୁହେଁ, କିଛି ଲୋକ। ଅର୍ଥ କମେଇବୁ, କୋଠା ବନେଇବୁ, ମାନେ ଏମିତି ସବୁ କରି ଏଠି କୋଠା ସେଠି କୋଠା ସେଠି କୋଠା, ସୁନା ମଧ୍ୟ ରଖିବୁ। ଏତେ ସୁନା ଯେ ଆଉ କହିବା କଥା ନାହିଁ। ଏଗୁଡ଼ାକ ଦେଖିଲେ ଏମିତି ମନେ ପଡ଼େ, ଏଗୁଡ଼ା କ'ଣ କରିବେ ଆକୁ, କେମିତି ଆକୁ ପାଇଖାନା, ଆମର କମ୍ବଡ଼ ପାଇଖାନା ଟାଙ୍କିରୁ ବି ପଇସା ବାହାରୁଛି। ଇଏ କାଳେ ଭାରତବର୍ଷ, ସ୍ୱର୍ଣ୍ଣ ପଶୁ ଭାରତ, ସାଧୁସନ୍ଥର ଦେଶ। ପୃଥିବୀରେ ଆଉ କୌଣସି ଦେଶ ନାହିଁ ଯେଉଁ ଦେଶକୁ ସାଧୁସନ୍ଥର ଦେଶ ବୋଲି କୁହାଯାଏ। ଏସିଆ ମହାଦେଶର ଏଇ ଯେଉଁ ଭାରତବର୍ଷ, ଇଏ ସାଧୁସନ୍ଥଙ୍କର ଦେଶ। ତେବେ ଏ ସାଧୁସନ୍ଥଙ୍କ ଦେଶରେ ଆମେ ଶିଖିଲୁ କ'ଣ? ଧରନ୍ତୁ ଆମ ପାଖରେ ଅଛନ୍ତି ବଳଦେବ। ଆମେ ଗଲୁ, ରସାବଳି ଖାଇଲୁ, ଭୋଗ କଲୁ। ଗୋଟେ କ'ଣ ପିଠା ଗୋଟେ ହୁଏ, ମନେ ପଡ଼ୁନି,
ପୋଟଳି ପିଠା ଖାଇଲୁ, ରସାବଳି ଖାଇଲୁ, ଆଉ ପ୍ରସାଦ ଖେଚୁଡ଼ି ଫେଚୁଡ଼ି ପାଇଲୁ ଆଇଲୁ। ଏଇଆ କ'ଣ ବଳଦେବ? ବଳଦେବତ୍ୱଟି କ'ଣ ସେତିକି ଟିକେ ଆମେ ବୁଝିଯିବା। ପ୍ରକୃତରେ ଆମର ଗୋଟେ ଆଧ୍ୟାତ୍ମିକ ଜଗତର ପିଜି ଯାହାକୁ କହୁଛନ୍ତି ଆମର ସରିଗଲା। ମୋ ମତରେ ମୁଁ ତ ନିଜେ ମୋର ସେଇଟାକୁ ଭାବେ ଆଉ ମୋ ପାଠପଢ଼ା ମୋତେ ଯିଏ କହନି ମୋ ପାଠପଢ଼ା ସରିଯାଇଛି, ମୋତେ ଆଉ ପାଠ ପଢ଼ିବାକୁ ତମେ ଆଉ ଇଚ୍ଛା କରନା, ମୋର ପାଠପଢ଼ା ସରିଯାଇଛି। ସେ ପାଠପଢ଼ାରେ କେମିତି କ'ଣ ସଇଲା ଆପଣମାନଙ୍କୁ ସେତିକି କେବଳ ଜୀବନର ଅନୁଭୂତି କହୁଛି। ମୋର କହିବା ପାଇଁ ଜମା ଆଗ୍ରହ ନଥିଲା। ମୁଁ ଷ୍ଟେଜ୍ ଫେଜ୍ ବନ୍ଧା ହେଲାଣି, ଆଉ କ'ଣ କରିବା କହିବା। ଆଉ ଏଇ ଯେଉଁ ବଳଦେବ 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 ଆମେ ତ ପୃଥିବୀ ଯାକ ଏ ଦେଶ ଯାକ ବୁଲି ବହୁ ତୀର୍ଥ ଆମେ ପର୍ଯ୍ୟଟନ କରିସାରିଲୁ, ଏବେ ବି କରୁଛୁ। ବହୁ ତୀର୍ଥ ବର୍ତ୍ତମାନ ସବୁ ସୁନ୍ଦର ହେଇଗଲାଣି। ସମସ୍ତଙ୍କ ପାଖରେ କ'ଣ ପଇସା ଅଛି ସମସ୍ତେ ତୀର୍ଥ ଯାଇକି କରିବେ? ଆମେ ବର୍ତ୍ତମାନ ସେ ବ ଅକ୍ଷରଟାକୁ ପ୍ରଥମେ ଆମେ ଭାବିବା, ଇଏ ହେଉଛି ଆମ ଜୀବନର ଦୀକ୍ଷା। ବ ଆପଣ ଦେଖନ୍ତୁ, ବ କହିଲେ କ'ଣ? ବ୍ରହ୍ମ। ଜଗନ୍ନାଥଙ୍କୁ ଆପଣ ଯେତେ ମନ୍ତ୍ରରେ ପଢ଼ୁଛନ୍ତି ପଢ଼ନ୍ତୁ, ମାନେ ନୀଳାଦ୍ରୌ ଶଙ୍ଖ ମଧ୍ୟ, କି ନୀଳାଚଳ ନିବାସାୟ, କି ଆମର ବଳଭଦ୍ରଙ୍କୁ ଦୁର୍ଭ୍ୟଂଶ ବିଜଲାଙ୍ଗଳ ସମୂଷଳଙ୍କାଦମ୍ବରୀ, ବିଭିନ୍ନ ମନ୍ତ୍ରରେ ଆମେ ମନ୍ତ୍ର ଶିଖିଛୁ ବୋଲୁଛୁ, କିନ୍ତୁ ତାଙ୍କର ସବୁଠାରୁ ପ୍ରିୟ ଶ୍ଲୋକ ହେଉଛି ଯାହାକୁ ସିଏ ନିଜେ ଇଏ ସେବକ ବଳିଆକୁ ଜଣେଇଛନ୍ତି। ସେ ଶ୍ଲୋକଟି କ'ଣ? ଗୀତାର ଗୋଟେ ଶ୍ଲୋକ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବଂ ଭଜଂ। ଯେତେ ଶ୍ଲୋକ ଆପଣ ପଢ଼ନ୍ତୁ, ଜଗନ୍ନାଥ ନିଜେ କହିଛନ୍ତି ଏଇ ଶ୍ଲୋକରେ ମୁଁ ଖୁସି। ତେବେ ବ କହିଲେ ବ୍ରହ୍ମ, ଯେହେତୁ ହିନ୍ଦୁ କହୁଛି ବ୍ରହ୍ମ, ଅନ୍ୟମାନେ କହୁଛନ୍ତି ନା ଆମେ ବ୍ରହ୍ମ କହିବୁ।
ମାନେ ଗୋଟେ ଭାଇ ବାଙ୍କ। କିନ୍ତୁ ବ କହିଲେ ବ୍ରହ୍ମ, ବ୍ରହ୍ମ ଶବ୍ଦର ଅର୍ଥ ହଉଛି ଯେ ବ୍ୟାପକ, ଯାହାର ଆଦି ଅନ୍ତ ଆମେ କିଛି ପାଉ। ତେବେ ବ କହିଲେ ବ୍ରହ୍ମ, ଭାଗବତ କହିଲେ ପ୍ରଥମେ ଏକ ବ୍ରହ୍ମ ଥିଲା। ଭାଗବତ କହିଲେ ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ତେଣୁ ବ୍ରହ୍ମ ଆଉ ପ୍ରକୃତିର ସଂଯୋଗରେ ଏ ସୃଷ୍ଟି ଉତ୍ପନ୍ନ ହେଲା। ଇଏ ହଉଛି ଗୋଟିଏ କଥା, ଏଇଟା ସ୍ପଷ୍ଟ କଥା, ମାନେ ପୁରା ଆଙ୍ଗୁଠି ଗେଞ୍ଜିକିରି ସେ କହିଲେ ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରକୃତି ଠାରୁ ଆତ୍ମା ଜାତ, ଯୋଉଟା ଆମ ଭିତରେ ଅଛି, ପ୍ରତ୍ୟେକ ଜୀବ ଭିତରେ ଯୋଉ ଆତ୍ମା ଅଛି, ଆତ୍ମାଟା ଆମ ଭିତରେ ଅଛି, ସେ ନୁହେଁ ମାୟାରେ ମୋହିତ। ଏ ଦେହଟା କେବଳ ମାୟାରେ ଅଛି, ଆତ୍ମାର କିଛି ଆବଶ୍ୟକ ନାହିଁ। ମୁଁ ସେ ସମ୍ପର୍କରେ ଶ୍ଲୋକ ଫ୍ଲୋକ କହିବାକୁ ମୁଁ ଚାହୁଁନି। ଏଠି ପଣ୍ଡିତ ମାନେ ବି ଅଛନ୍ତି, ଆମର ମୁରବୀ ମାନେ ଅଛନ୍ତି, ଯେଉଁମାନେ ମାନେ ଭଲ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ସବୁବେଳେ ଆମେ ନିଜେ ଗୋଟେ କ'ଣ କି ପଣ୍ଡିତ ଯେ କ'ଣ କହିବୁ ଆମେ। ବ କହିଲେ ବସୁଦ୍ଧା, ଯାହାକୁ କୁହାଯାଇଛି ବସୁଧୈବ କୁଟୁମ୍ବକମ୍। ଏମିତିଆ ଗୋଟିଏ ଧାଡ଼ି ମତେ କିଏ କୋଉଠି ଆଉ ଲେଖା ହେଇଛି, ମତେ ଟିକେ ଦେଖେଇଦେଲେ ମୁଁ ବି ଯାଇକି ଟିକେ ଦଣ୍ଡବତ ହେଇକି ଆସିବି। ଅୟୋବେତି ନିଜ ପରମ ଗଣନାଂ ଲଘୁଚେତ ସାମ୍ ଉଦାର ଚରିତ ନାନ୍ତୁ ବସୁଧୈବ। ପୃଥିବୀ ଆମର ପରିବାର, ଇଏ କଥା ଆଉ ମୁଁ ଦେଖିଛି ସନାତନ ଧର୍ମର ଉପନିଷଦୀୟ ଶାସ୍ତ୍ରରେ। ଆଉ କୋଉଠି କିଏ ଦେଖିଥିବେ? ଆଉ କହିଲେ ଆମେ ସିନା ବୁଝିବୁ। କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ। ଭାରତ ଶସ୍ୟଶାଳିନୀ କି ଉତ୍କଳ ଶସ୍ୟଶାଳିନୀ କୁହାଇନି, କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳୀ। ଏମିତିଆ କଥାଟା ଆଉ କୋଉଠି ଲେଖା ହେଇଛି? ମତେ କାହିଁକି ମୁଁ କୋଉଠି ଦେଖିନି। ଆଉ ଗୋଟେ ଜାଗାରେ କୁହାହେଇଛି ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନାୟେନ ମାର୍ଗେନ ମହି ମହିଷା। ସମଗ୍ର ପୃଥିବୀ ପାଇଁ କୁହାଯାଉଛି। ତେଣୁ ମୋ ଦେଶ ମହାନ, ମୋ ଧର୍ମ ମହାନ, ମୋର ଇଷ୍ଟ ମଧ୍ୟ ମହାନ। ବ କହିଲେ ବସୁଦ୍ଧା। ଇଏ ପୃଥିବୀରେ ଯିଏ ଯେତେ ବଡ଼ ଦେଶ ଲୋକମାନେ ବହୁତ ବଡ଼ ବଡ଼ କଥା ତ କହୁଛନ୍ତି ସେମାନେ। ଆମ ଆଶ୍ରମକୁ ଗୋଟେ ଦର୍ଶନ ସିଂ ବୋଲି ଗୋଟେ ଲୋକ ଆଇଥିଲା, ସେ 4-5ଟା ଖଣ୍ଡେ ମର୍ଡର କରିକି ଯାଇଥିଲା। 4-5 ଖଣ୍ଡେ ବେଶୀ 7-8ଟା ଖଣ୍ଡେ। ତାକୁ ଗୋଟେ କିଏ ପରାମର୍ଶ ଦେଇଥିଲା ବଳା ବାବାଙ୍କ ପାଖକୁ। ଆଉ ସେ ଏଠି ନାଁ ବଦଳେଇକି ମୋ ପାଖରେ କେତେଦିନ ଥିଲା ଏବଂ ଧୀରେ ଧୀରେ ସେ ସତ୍ୟ ସବୁ ମାନିଥିଲା। ଏତେ ଲୋକଙ୍କୁ ସେ ମର୍ଡର କରିବା ଲୋକ, ଗୋଟେ 82 ମସିହା କି 84 ମସିହାରେ ଗୋଟେ ବାତ୍ୟା ଆମର ହେଇଥିଲା,
ସେ ବାତ୍ୟାରେ ଗୋଟେ ଚାଳ ଘର ଭାଙ୍ଗି ପାରିଲା, ଗୋଟେ ବିରୁଡ଼ି ବସାଟା ସେଠି ଭାଙ୍ଗି ପାରିଲା। ସେ ବିରୁଡ଼ି ଗୁଡ଼ାକ ଦେଖିନଥିଲା, ସିଏ ତା ଦେହରେ ଯାଇକି କ'ଣ କାଟି ଫାଟି ଗେଞ୍ଜି ଦେଲା କି କ'ଣ କଲା। ସେ ଗୋଟାଏ ଆସିକିରି ତା ନାକ ଅଗରେ ମାରିଦେଇ ପଳେଇଲା। ସିଏ ଗଲା କାନ୍ଦି ବୋବେଇ, ଏକ ଚିଡ଼ିଆ ଆକର ଆମକୁ ମାର୍କେ ଭାଗ୍ୟା। ମୁଁ ତାଙ୍କୁ ସେଇଠି କହିଥିଲି, ଦର୍ଶନ ସିଂ, ଜୀବନରେ କେତେ ଲୋକଙ୍କୁ ମାରିଛ, କିନ୍ତୁ ଜୀବନରେ ତମେ ଏତେ ଲୋକଙ୍କୁ ମାରିପାରିଲ, କିନ୍ତୁ ଗୋଟେ ଛୋଟିଆ ପକ୍ଷୀ ବା ଗୋଟେ ବିରୁଡ଼ି ସେ ତମ ନାକ ଅଗରେ ଆସିକି ମାରିଦେଇକିରି ଗଲା, তুমি ତାର କିଛି କରିପାରିଲନି। ତେଣୁ ମୁଁ ତାଙ୍କୁ କହିଥିଲି ଓଡ଼ିଆରେ, ଓଡ଼ିଆ କବିଙ୍କର କଥା, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଦୋରି, ନିଜ ଭାଗ୍ୟ ଦୋରି କାଳ ହସ୍ତେ ବୋଲି ହେଳେ ପକାନ୍ତି। ସେ ସେଇଥିରେ ପରିବର୍ତ୍ତନ ହେଇ ପୁରୀ ଶ୍ରୀକ୍ଷେତ୍ରକୁ ଯାଇ ଲଣ୍ଡିତ ମସ୍ତକ ହେଇ ମାନେ ସବୁ ପ୍ରାୟଶ୍ଚିତ କରି ସେ ମଧ୍ୟ ଜୀବନରେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲା। ତାପରେ ଯେତେବେଳେ ପୁଣି ନିଜ ସ୍ଥାନକୁ ପଳେଇଲା, ତାର ପୁରୁଣା ଶତ୍ରୁମାନେ ତାକୁ ପୁଣି ମର୍ଡର କରିଦେଲେ। ତେଣୁ ବ କହିଲେ ବସୁଦ୍ଧା, ये वसुधा को छाड़िकी कौटी गोटे कौ धर्म किए सृष्टि करती आपण कहले। जिते धर्म पृथ्वी रे आज सृष्टि होती, ये ब को छाड़िकी वसुधा को छाड़िकी कौन शून्य रे किए धर्म सृष्टि कर। जड़े जड़े कहती आम अमुक ठाकुर भोग खाइबू नहीं, धमक ठाकुर भोग कौटी के खाई देखीच, तमें भोग खाऊना कि ना ना आम भोग खाऊना, कौना आम देवी देवता भोग खाऊना। बोले आम देवी तो हेले पृथ्वी, तमें आज कौन खाइच, जो भात डाली तरकारी खाइच, आमर ही देवी देइचंती। तमें आज जो पानी पीच, जो भात रांधिल, सबू जाक आमरी देवी देवता। तमें जब आम देवी देवता भोग न खाइब, तमें आउ गोटे देवी देवता सृष्टि कल, तुम से रोषेई करेंगे, तुम से तुमको पानी देवे। यही भाया सबू अंगुली देखई एटाकू से कही आज पवित्र सनातन धर्मटी दुर्बल हो जाइनी, किंतु बहु बहु भागरे विभक्त हो जाइछि। एमिति भी अछंती शुद्ध किछि नुहे, साध किछि नुह, पिंड किछि नुह, ये सब किछि नुहे, सब किछि। तेणु सज्जन खाली आपण एतिकी देखंतु, ब कहिले वसुधा, ब कहिले वायु, पवन जदि न चलो आमे बंचिबा कि? पवन बिना किए साधु सन्थ महापुरुष होइछि। जड़े कह मु महापुरुष, भल महापुरुष, तेरे ब को छाड़िक महापुरुष होइछ। भगवान कृष्ण, भगवान राम, आमे जहाँ को भगवान बोली स्वीकार कर, से माने कौन ब को छाड़िक कृष्ण के राम ही चाहिए। ब कहिले वायु, जेतेबेले विश्वरूप देखाला कृष्ण देखले, तो अर्जुन छानिया होकर कौन पड़ा,
বায়ুর্যমগ্নি বরুণ শশাঙ্ক প্রজাপতি କେତେ ସୁନ୍ଦର ଶ୍ଳୋକ, କେତେ ସୁନ୍ଦର। ଏମିତି ପ୍ରାର୍ଥନା ଆଉ ପୃଥିବୀରେ ଏହାଠାରୁ ବଳି ଶ୍ରେଷ୍ଠ ପ୍ରାର୍ଥନା ନାହିଁ। ଆମେ ତ ପ୍ରାର୍ଥନା କରି କରି କହିବୁ ତୁମେବ ମାତାଶ୍ଚ ପିତା ତୁମେବ ବନ୍ଧୁତ୍ୱ ଜଗତ, ଆଉ କେତେ ବର୍ଷ ପରେ ମମିଶ୍ଚ ଡାଡିଶ୍ଚ ଏମିତି ସବୁ ବି କହିପାରନ୍ତି। କିନ୍ତୁ ଏଇ ଯୋଉ ଶ୍ଳୋକଟି ସେ କହିଲେ, ହେ ପ୍ରଭୁ ତୁମେ ହଉଛ ବାୟୁ, ତୁମେ ହଉଛ ସମୁଦ୍ର, ତୁମେ ହଉଛ ଅଗ୍ନି, ତାହେଲେ କୁହନ୍ତୁ ଆଉ କଣଟା କହିଲେ? ଆମେ କହୁଛୁ ଭଗବାନ। କେତେ ଜଣ ଭଗବାନଙ୍କୁ ଆପଣ ମାନେ ଦେଖିଛନ୍ତି? ଟିକେ ହାତ ଟେକିବାକୁ କାହିଁ ମୁଁ ସ୍କୁଲ ମାଷ୍ଟରଟେ କହିବି ହାତ ମୋଟାମୋଟି ଆପଣ ମାନେ ମତେ କଣ ଜଣେଇବେ ଭଗବାନଙ୍କୁ କିଏ ଦେଖିଛ? ଭଗବାନଙ୍କୁ କେହି ଦେଖି ନାହାନ୍ତି ସତ, କିନ୍ତୁ ଭଗବାନଙ୍କୁ ସମସ୍ତେ ଉପଲବ୍ଧି କରିଛନ୍ତି। ଭ କହିଲେ ପୃଥିବୀ, ଭବ, ପୃଥିବୀ ହେଉଛନ୍ତି ଭଗବାନଙ୍କର ମୂଳ ତତ୍ଵ। ଗ କହିଲେ ଗତି, ପବନର ଗତି, ଦକ୍ଷିଣା ଉତ୍ତରା ପୂର୍ବା ପଶ୍ଚିମା ସବୁ ଗତି, ସମୁଦ୍ରର ଗତି, ନଦ ନଦୀର ଗତି, ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ନକ୍ଷତ୍ର ମାନଙ୍କର ଗତି, ଏମାନେ ହେଉଛନ୍ତି ଭଗବାନ। ତମେ କୋଉ ତମ ପାଖରେ କି ଗତି ଅଛି କି? ତମେ ଏଇ ଦୌଡ଼ି ଘରକୁ, ଘରୁ ଦୌଡ଼ି ଆଉ କୋଉଠି ଶ୍ୱଶୁର ଘରକୁ, ମାମୁଁ ଘରକୁ, ଏଇ ଆମ ଚାକିରି କ୍ଷେତ୍ରକୁ, ଏଇ ହେଲା ଗତି। ଗୀତା ପରିଷ୍କାର କହିଲେ ଗତିରି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁରୁ। ତମେ ବହୁତ ଗତି ଦେଖ ମାନେ କଥା ଜାଣିଛ। ତମେ କଣ ଭାବୁଛ, କଣ କରୁଛ, କଣ କହୁଛ, ମୁଁ ତମ ଭିତରେ ରହିକି ତମରି ଭିତରେ କୋଉଠି ପେଟରେ ଆଉ ହୃଦୟରେ ମସ୍ତିଷ୍କରେ ମୁଁ ତମରି ଭିତରେ ରହିକିରି ମୁଁ ସବୁ ଜାଣୁଛି। ହୃଦୟରେ ମୁଁ ଅଛି, ସେଟା ହେଲା ମୋର ଘର। କେମିତି ସେ କହିଲେ ସର୍ବସ୍ୟ ଚାହମ୍ ହୃଦି ସନ୍ନିବିଷ୍ଟ, ପରିଷ୍କାର କହିଦେଲା। ତମେ କଣ ମତେ ଖୋଜୁଛ ପାହାଡ଼ ପର୍ବତ ସବୁଆଡ଼େ? ତମ ଭିତରେ ଅଛି। ସର୍ବସ୍ୟ ଚାହମ୍ ହୃଦି ସନ୍ନିବିଷ୍ଟ। ଏଠି ଗୋଟେ କଥା କହିଲେ, ଆଉ ଗୋଟେ ଜାଗାରେ କହିଲେ ମୋକ୍ଷ ଯୋଗରେ ତମେ ଈଶ୍ୱରଙ୍କୁ ଖୋଜୁଛ, କିନ୍ତୁ ଆଡ଼େ ଈଶ୍ୱରଙ୍କୁ ଝୁଣ୍ଟୁଛ, ଆଡ଼େ ଈଶ୍ୱରଙ୍କୁ ଖୋଜୁଛ। ଈଶ୍ୱର ସର୍ବଭୂତାନ, ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ ଏ ସବୁ ହଉଛନ୍ତି ସର୍ବଭୂତାନମ୍ ଜଳ ବାୟୁ ଆକାଶ। କିନ୍ତୁ ମତେ ଖୋଜିବ କୋଉଠି?
ହୃଦୟରେ ଈଶ୍ୱର ସର୍ବଭୂତାନାଂ ହୃଦେ ସର୍ଜୁନ ତିଷ୍ଠତି। ତ ଏକଥା କହିସାରିଲା ପରେ ଆମେ ଏତେ ଆଡ଼େ ପୁଣି ସବୁଆଡ଼େ ଖୋଜିବା, ସବୁ ମନ୍ଦିର ଖୋଜିବା, ନିଜ ଭିତରେ କାହିଁକି ଖୋଜିବା? ଆଚ୍ଛା, ଭାଗବତ ଗୋଟେ ଶାସ୍ତ୍ର, ତେଣୁ ସିଏ କଥାଟାକୁ ଆମକୁ ନେବାକୁ ପଡ଼ିବ। ସେ କହିଲେ ଈଶ୍ୱରଙ୍କୁ କ'ଣ ଖୋଜୁଛ? ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ମୋତେ ପୂଜିବ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତାହେଲେ ଆମେ ଗୁରୁ ଗ୍ରହଣ ଆମେ କରିନୁ। ଧର କିଏ କହିବ ନାଇଁ ମୋର କାହିଁ କେଉଁ ଗୁରୁ ମନକୁ ଯାଉନାହାନ୍ତି, ମୁଁ ଗୁରୁ କରିବିନି। ନ କର, ମନ ତୋହର ନିଜ ଗୁରୁ। ଉଦ୍ଧବ କେତେ ତମେ ତୁମର କେଉଁ ସ୍କୁଲରେ ପଢ଼ିବ କି ତମର କେମିତି କ'ଣ ପଢ଼ିବ, କିନ୍ତୁ ତମ ଘରେ ଯିଏ ବାପା ବୋଉ ଅଛନ୍ତି ସିଏ କିଏ? ସିଏ ପରା ହେଉଛନ୍ତି ତମର ପ୍ରଥମ ଗୁରୁ। ତମେ ଯୋଉ ଭଗବାନଙ୍କୁ ଭଗବାନ ହଉଛ, ମାତୃଗର୍ଭରେ ତମେ ଯୋଉଦିନ ସଞ୍ଚରଣ ହେଲ, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଜଳେ ଯେସନେ ମୀନ, ତୃତୀୟ ମାସେ ଶୂନ୍ୟ ମେଳିଲା ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା। ସେଇ ଯୋଉ ଲୋକଟି ତୈରି କରୁଥିଲା, ସେଇ ଯୋଉ ଶକ୍ତିଟି ତମକୁ ମାତୃଗର୍ଭ ଭିତରେ ନିର୍ମାଣ କରୁଥିଲା, ସେ ଶିଶୁ ବି ଜାଣିନି ସେ କିଏ, ମା ବି ଜାଣିନି ମୋ ଗର୍ଭ ଭିତରେ କିଏ ମୋ ଛୁଆକୁ ତିଆରି କରୁଛି। କୋଉ ମା ଜାଣିଛି କିଏ କହିଦେବ? ସେ ଖାଲି ଅନୁଭବ କରେ ମୋ ଗର୍ଭରେ ପିଲାଟି ଅଛି। ଆମେ ତ ବହୁତ ଫୁଟାଣି ମାରି କଥା, ତ ଆମର ବହୁତ ବଡ଼ ବଡ଼ କଥା, କିନ୍ତୁ ଆମ ଭିତରେ କିଏ ଆମକୁ ଗଢ଼ିଥିଲା, ସିଏ କିଏ ତାକୁ ଆମେ ଜାଣୁ। ତାକୁ ଆମ ମହାପୁରୁଷ ମାନେ ଜାଣିଲେ, ସିଏ ସିଧା କହିଦେଲେ, ସେ କାହିଁ ମିଛ କହିବାକୁ ଯିବେ? ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେଇ ତ ଘଟେ ରହିଲା ଏହା ତୁ ଜାଣ। ଯିଏ ତତେ ତୈରି କଲା ସେଇ ତ ଭିତରେ ଅଛି। এইଭଳି କଥା ଆମର ତ ବହୁତ କଥା। ତେବେ ବ କହିଲେ ବସୁଧା, ବ କହିଲେ ବାୟୁ, ବ କହିଲେ ବରୁଣ ବା ସମୁଦ୍ର। ସମୁଦ୍ର ପାଇଁ ବର୍ଷା ବର୍ଷେ, ନଦ ନଦୀ ଝରଣା ର ମୂଳ ଜାଗା ହେଉଛି ସମୁଦ୍ର। ଗୀତାରେ କହିଲେ ଯଥା ନଦୀନାଂ ବହବମ୍ବ ବେଗା ସମୁଦ୍ରମେବାଭିମୁଖା। ଭାଗବତରେ କହିଲେ ଦେଖ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଏସବୁ କଥା। ତାହେଲେ କେତେ ପ୍ରକାରର କହିଲେ ଆମେ ବୁଝିବା? ଆଜି ବି ଆପଣମାନେ ଏଇଠି ବସିଛନ୍ତି, ଏଇ ସବୁ କଥା ଶୁଣିକିରି ଗଲେ, କାଲି ଯଦି ଶୁଣିବେ ସେ ଅମୁକ ଜାଗାରେ ଗୋଟେ କିଏ ହୁକୁମ କରୁଛି କି କ'ଣ ଗୋଟେ ଫୁଙ୍କି ଦେଲେ ମାନେ ରୋଗ ପଳେଇ ଯାଉଛି, ଆପଣଙ୍କ କ'ଣ ଆଉ କାଲି ଯଦି ମୁଁ ଏଠି ସଭାରେ ଥିବି ଆଉ କ'ଣ ଏତେ ଲୋକ ଆସିବେ? ଆଉ 10-15 ଜଣ ବସିଥିବେ ନା, ସବୁ ସେ ଫୁଙ୍କା ପାଖକୁ ଚାଲିଲେ। ଆଉ ତେଣୁ ଆମେ ଏତେ ଅବୋଧ, ସେଥିପାଇଁ ଆମର ଆମେ ପ୍ରାର୍ଥନାରେ ଗାଉଥିଲୁ ପିଲାଦିନେ, ଏବେ ଆଉ ସେ ପ୍ରାର୍ଥନା କିଏ ଗାଉଛନ୍ତି କି ନାହିଁ ସନ୍ଦେହ।
হে আনন্দময় কোটি ভুবন ଆମେ ସମ୍ପୂର୍ଣ୍ଣ ଭାବରେ ଅବୁଝା। ଆଚ୍ଛା, ଆପଣ କହିଲେ ଯେଉଁ ଲୋକଟି ଗୁଟୁକା ଖାଉଛି ସେ ଜାଣିନେଇ ଏ ଗୁଟୁକା ଖାଇଲେ କ'ଣ ହୁଏ, ସେ ନିଶ୍ଚୟ ଜାଣି, ତଥାପି ସେ ଜବରଦସ୍ତି ଖାଇବ ନା। ଯେଉଁ ଲୋକଟି ସିଗାରେଟ ପିଉଛି ସେ କ'ଣ ଜାଣିନେଇ ସିଗାରେଟ ପିଇଲେ କ'ଣ ହବ? ଯେଉଁ ଲୋକଟି ମଦ ରାତି ଦିନ ପିଉଛି ସେ କ'ଣ ଜାଣିନେଇ ମଦ ପିଇଲେ କ'ଣ ହୁଏ? ତାକୁ ଯଦି ମଦ ନ ଖାଇଥିବା ବେଳେ ପଚାରିବ, ଯେଉଁ କଥା ଗପିବ, ଆପଣ କହିବେ ମୁଁ ଆକୁ ଗୁରୁ କରିବି, ମୁଁ ଏହାକୁ ଗୁରୁ କରିବି। କିନ୍ତୁ ବୁଦ୍ଧି କହିଦିଏ ପରକୁ ବୁଦ୍ଧି ନ ଆସିବ। ତେଣୁ ଆଜି ଯଦି ହଜାର ହଜାର ଲୋକ ମରୁଛନ୍ତି କେବଳ ଏଇ ବିଷାକ୍ତ ଭୀମକୁ ବିଷ ଲଡୁ ଦେଇ ଯତୁର ଘରେ ଅଗ୍ନି ଦାୟୀ, ଏ ଭାଗବତ 11 ସ୍କନ୍ଧରେ ଅଛି। ବର୍ତ୍ତମାନ ଆମ ଭଳିଆ ଭୀମକୁ ଜବରଦସ୍ତି ଦୁର୍ଯ୍ୟୋଧନ ମାନେ, ଦୁର୍ଯ୍ୟୋଧନ ବହୁତ ବର୍ତ୍ତମାନ, ଏ ଦୁର୍ଯ୍ୟୋଧନ ମାନେ ଆମ ଭଳିଆ ଭୀମ ମାନଙ୍କୁ ଜବରଦସ୍ତି ବିଷ ଲଡୁ ଦେଇ ଆମକୁ ନେଇକି ପାଣିରେ ଭସେଇ ଦେଉଛନ୍ତି। ଆମ ସଂସାର ଭାଜି ଯାଉଛି। ଦେଖନ୍ତୁ, ଆମେ ଭାବିକିରି ଦେଖନ୍ତୁ, ବିଷ ଲଡୁ ଆମକୁ ଆଉ କେମିତି ଦିଆଯାନ୍ତା? ପରିବାରରେ ବିଷ, ଚାଷରେ ବିଷ, ପଇଡ଼ ପାଣି ଗୋଟା ବାହାରିଛି, ତା ଦେହରେ ବି ଡୁପ୍ଲିକେଟ୍ ବାହାରିଲା। ଆଚ୍ଛା, ସବୁଥିରେ ତ ବିଷ, ଆଉ ଯୋଉଟା ବିଷ ସେଇ ଗୋଟାକ ବର୍ତ୍ତମାନ କାଳେ ଆମକୁ ରାଜସ୍ୱ ଦବ। ତେଣୁ ଥାନା ଆଗରେ ବି ମଦ ଦୋକାନ ହେଇପାରେ, ବିଦ୍ୟାଳୟ ଆଗରେ ମଦ ଦୋକାନ, ଆଉ ସେ ଯୋଉ ମାଳ, ଶ୍ରୀ ବଳଦେବଙ୍କ ମାଳ ତ ଏତିକି, କିନ୍ତୁ ସେ ଯୋଉ ଦୋକାନ ମାନଙ୍କରେ ଯୋଉ ମାଳ ସବୁ ଥୁଆ ହେଇଛି, ଆରେ ବାବାରେ ବାବା। ତେଣୁ ବଞ୍ଚି ଆପଣମାନେ ଭାବୁଥିବେ କି ତାର ମରିବାର ଥିଲା, ମରିଗଲା, କେବେ ବି ନୁହଁ। ସିଏ ମରିବାର ଥିଲା, ମରିଗଲା, କିନ୍ତୁ ଆଉ 5 ବର୍ଷ ବଞ୍ଚିଥାନ୍ତା। ସେ ଭୁଲ ବାଟରେ ଯାଇ 5 ବର୍ଷ ଆୟୁଷକୁ କମେଇଲା, ସେ ମଲା। କାରଣ ଭାଗବତରେ ଯଦି ଆୟୁଷ ନଥିଲେ, ଆୟୁଷ ଥିଲେ ସେ ମରିବନି, ତାହେଲେ ଭାଗବତରେ କାହିଁ କହିଲେ? ଗୋ ବ୍ରାହ୍ମଣ ଶିଶୁବଦ୍ଧ ପାପଙ୍କ ମଧ୍ୟରେ ପରମାଦ, ଏ 3 କର୍ମ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି। କାହିଁ କହିଲେ? ସେଇଭଳି ଭାବରେ ଆମକୁ ବିଚାର କରିବାକୁ ପଡ଼ିବ। ଆମକୁ ବଳଦେବଙ୍କ ରସାବଳି ଗନ୍ଧ ହଉଛି, କିନ୍ତୁ ଚିକେନ ଚୋବେଇକିରି ମଦ ପିଇବା ବାସୁଛି। ଧନ୍ୟରେ ତମେ ମଣିଷ। ହଉ, ସେ କଥା ଆମର ଆଉ କ'ଣ କହିବା କଥା? ଆମେ କୋଉ କଥା ହେଇଛୁ ଯେ କ'ଣ ଗୋଟା କରି ପକଉଛୁ, କହିବା କଥା କହୁଛୁ। ହଉ, ବ କହିଲେ ବସୁଧା, ବ କହିଲେ ସମୁଦ୍ର। ଆଜି ସମୁଦ୍ର ପାଣି ବିଷାକ୍ତ, ତୋଫାନ ଆଜି ମାନେ ଶୀତ ଦିନେ ବି ତୋଫାନ ହେଲାଣି। ଆଗରୁ ବର୍ଷା ଦିନ ହଉଥିଲା,
ସେ ତୋଫାନରେ ସବୁ ନାମକରଣ କଲେଣି। ସେ ଧୋନି ଆଉ ନାଇଁ ଏଇଟା କ'ଣ ଆଉ ସେ ଅମୁକା ଆଇଲା ଆଉ କେହି ନାହିଁ। ସେ ତୋଫାନର ବି 21 ପାଳନ ହବ କି କ'ଣ? ଫନି ଆଇଲା ଫନି ଆଉ ସେ ପୁଣି ଆଉ କେତେ ଦିନ ପରେ ଆମର ତୋଫାନ ଆଇଥିଲା ଫନି କି ଯୋଉଟା ଆଇଲା ତାର ଗୋଟେ 21 ସତ୍ୟନାରାୟଣ ପାଲା କରିବା ଆଉ ଏଇ ସବୁ ଚାଲି। ଏ ଗୋଟା ଶୁଦ୍ଧ ଫାର୍ସ, ଶୁଦ୍ଧ ଅନ୍ଧବିଶ୍ୱାସ। ତେଣୁ ସଜ୍ଜନ ବ କହିଲେ ବନି, ବନି କାହାକୁ କହନ୍ତି? ଅଗ୍ନି। ଠାକୁର ହୃଦୟରେ ଅଛନ୍ତି କହିଲେ ପୁଣି ଅଗ୍ନି ରୂପରେ ଅଛନ୍ତି ଗୀତାରେ କହୁଛନ୍ତି। ମୁଁ ଏକଥା କହୁନି, ଗୀତା କହୁଛନ୍ତି। ପାକସ୍ଥଳୀ ଭିତରେ ମୁଁ ଅଛି ଅର୍ଜୁନ, ଅହଂ ବୈଶ୍ୱାନରା ଭୂତ୍ୱା ପ୍ରାଣୀ ନାମ ଦେହମାସ। ମୁଁ ତମ ଜଠରାଗ୍ନି ଭିତରେ ରହି ସବୁ ପ୍ରକାର ଖାଦ୍ୟକୁ ହଜମ କରୁଛି। ଅଗ୍ନି କହିଲେ ଇଏ ଯୋଉ ଜଳୁଛି ଇଏ ବି ଅଗ୍ନି। ଆମେ ଯେତେବେଳେ କାଠ ଜାଳୁଥିଲୁ, ଘଷି ଜାଳୁଥିଲୁ, ଗୁଣ୍ଡା ଜାଳୁଥିଲୁ, ସିଏ ବି ଯୋଉ ଅଗ୍ନି ଇଏ ବି ସେଇ ଅଗ୍ନି। ଆଚ୍ଛା, ଆମେ ଶୁଣିଥିଲୁ କ'ଣ ଏବେ ବି ଶୁଣୁଛୁ। ମୋ ପିଲାଦିନୁ ବି ଶୁଣୁଛି ବଳଦେବ କାଳେ ରାଜା ହେବେ, ବଳଦେବ ହେବେ ରାଜା, କାହ୍ନୁ ପରିଚାର, ସୁଧର୍ମା ସଭା ବସିବ ଯାଜନଗର। ଏ ବଳଦେବ କେବେଠାରୁ ରାଜା ହେଇ ସାରିଲେଣି, ହେବେ କ'ଣ? ତା ବର୍ତ୍ତମାନ ହେଲେଣି, ହେଇଛନ୍ତି। ତମକୁ ଦେଖାଯାଉନି ବୋଲି ତମେ ଭାବୁନା, ଆଉ ଦେଖାଯିବ କ'ଣ? ସମଗ୍ର ପୃଥିବୀ ଆଜି ବଳଦେବ ତତ୍ତ୍ୱରେ ବିଭୂଷିତ। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା, ଏ ହଉଛି ଶିକ୍ଷାବିତ ଅଞ୍ଚଳ, ମୋ ଅଞ୍ଚଳ ଏଇଟା। ଆମେ ସିନା ଏବେ ଗୁଡ଼ା ଜଗତସିଂହପୁରିଆ ହେଇଯାଇଛୁ, ନହେଲେ ଆମେ ସମସ୍ତେ କଟିକିଆ ନା ଆଉ କ'ଣ। ତେଣୁ ଆମକୁ ଭାବିବାକୁ ପଡ଼ିବ ଯେ ବଳଦେବ ହେବେ ରାଜା, ସେ କେବେଠାରୁ ହେଇ ସାରିଲେଣି। ଆଜି ସମଗ୍ର ପୃଥିବୀ ଇଲେକ୍ଟ୍ରୋନିକ ପାୱାର, ଏସି, ଟିଭି, ଫ୍ୟାନ୍, କମ୍ପ୍ୟୁଟର, ଯୋଉ ମାନେ ରେଳ ଚାଲିଛି, ରେଳ ଆଗରୁ କୋଇଲାରେ ଚାଲୁଥିଲା, ରେଳ ଚାଲିଛି ବର୍ତ୍ତମାନ। ଆଉ ସବୁ କେତେ କଥା କ'ଣ ସବୁ, ପୁଣି ସୂର୍ଯ୍ୟଙ୍କ ରଶ୍ମିରେ ସବୁ କେତେ କଥା ବି, ଗାଡ଼ି ବସ୍ ଫସ୍ ବି ଚାଲିଲାଣି ସୂର୍ଯ୍ୟଙ୍କ ରଶ୍ମିରେ। ସୂର୍ଯ୍ୟ କିଏ କି? ସୂର୍ଯ୍ୟ ହେଉଛନ୍ତି ଅଗ୍ନିଙ୍କର ଅବତାର। ତେଣୁ ଏଇ ହଉଛନ୍ତି ଭଗବାନ, ବଳଦେବ ହେବେ ରାଜା। ବଳଦେବ ରାଜା ହେଇ ସାରିଲେଣି। କାହ୍ନୁ ପରିଚାର, ସେ କାହ୍ନୁଟି କିଏ? କାହ୍ନୁଙ୍କର ଏ କାହ୍ନୁ ଶବ୍ଦଟି କୋଉଠି ସୃଷ୍ଟି ହେଇଥିଲା? ଗୋପପୁରରେ ସୃଷ୍ଟି ହେଇଥିଲା। ଯେତେବେଳେ ସେ ସର, ଲବଣୀ ଆଉ ଏସବୁ ଦହି ଫହି ଖାଉଥିଲେ କି କ'ଣ କରୁଥିଲେ, ବଇଁଶୀ ବଜଉଥିଲେ। ବଇଁଶୀ କ'ଣ ସବୁବେଳେ ବଜଉଥିଲେ? ଏମିତି ବଇଁଶୀ ବଜେଇଲା ବାର ଆସି ତମେ ଆଣି ତାଙ୍କୁ ବଇଁଶୀ ବାଦକରେ ପକେଇଲେଣି। ବଇଁଶୀ ଆଜିକାଲି ସବୁ ବାହାଘରରେ ବାଜୁଛି। ସେ କୋଉ ବଂଶୀ ବଜାନ୍ତି? ମୋହନ ବଂଶୀ। ମୋହନ
ଯେଉଁଠି ଯେଉଁ ବଂଶୀ ବାଜିଲେ ମାୟା ମୋହ ଦମ୍ଭ, ଗୀତାର କଥା, ଦମ୍ଭ ଦର୍ପ ବିମାନସ୍ୟ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାବିଧାତସ୍ୟ ପାର୍ଥ ସମ୍ପଦମାସ। ଯେଉଁ ବଂଶୀ ବାଜିଲେ ଅଭୟମ୍, ସେଇ ଗୀତା, ଅଭୟମ୍ ସପ୍ତ ସଂସୁରି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନଂ ଦମସ୍ତ ଯଜ୍ଞସ୍ୟ ସ୍ୱାଧାୟସ୍ତ। ବର୍ତ୍ତମାନ ଏଇଠି ବଂଶୀ ବାଜୁଛି ବୋଲି ମୁଁ ଆଇଛି, ବାଜୁଛି ବୋଲି ଆପଣମାନେ ଆଇଛନ୍ତି। ଏଠି ବର୍ତ୍ତମାନ ଆମେ ଯେତିକି ସମୟ ଅଛି, ଆମର କିଛି ଆଉ ଗୋପୀମାନେ ଯେମିତି ଘର ଦ୍ୱାର, ପୁଅ ଝିଅ, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଫୋପାଡ଼ି ଦେଇକିରି ଆରେ ବଂଶୀ ବାଜିଲାଣି ଯେ କାଳେ ଯମୁନା କୂଳକୁ ଦୌଡ଼ୁଥିଲେ। ବର୍ତ୍ତମାନ ଆପଣମାନେ କୋଉଠି ଗାଇଛନ୍ତି? ଏଇ ହଉଛି ସତସଙ୍ଗ ରୂପୀ ଯମୁନା, ଯେଉଁଠି ଯେଉଁ ବଂଶୀ କହେ ରାଧା, ତାକୁ ଆଉ କିଛି ଶବ୍ଦ ନା, ଆରେ କେତେ ସୁନ୍ଦର ସୁନ୍ଦର ଗୀତ ଆଜିକାଲି ବାହାରିଲାଣି। ନରେନ୍ଦ୍ର ପୋଖରୀରୁ ପାଣି କ'ଣ, ମଥାରେ ମୋ କ'ଣ ପାଣି, ହାତରେ କ'ଣ ମୁଠା ମୁଠା ଶ୍ରଦ୍ଧା ବାଲି, ନରେନ୍ଦ୍ରର ପାଣି ମଥାରୁ ଧରି, ଏତେ ସୁନ୍ଦର ସ୍ୱର ସବୁ ବୋଲିଲେଣି। ତମେ ଗୋଟେ କୃଷ୍ଣ ଆସିକି ଦୁନିଆକୁ ଆଇଥିଲା ଖାଲି ରାଧା ରାଧା, ଇଏ ଗୋଟେ କି କଥା? ତାହେଲେ ତମକୁ ବଂଶୀ ଭଲ ବଜେଇ ଆସେନି? ତ କିଛି ଜାଣିନା? ହିନ୍ଦୀ ଫିଲ୍ମ ଗୀତରୁ ଗୋଟେ ବଜଉନା, ବଜେଇଲନି? ରାଧା କିଏ? ଆରାଧୟତି ଇତି ରାଧା। ଆମେ ଆରାଧନା କରୁଛୁ ବଳଦେବଙ୍କୁ, ଅମରେଶ୍ୱରଙ୍କୁ, ରାମଙ୍କୁ, ବା ଆମର ଯୋଉ ଦେବୀ ଦେବତାଙ୍କୁ ବିଭିନ୍ନ ମନ୍ତ୍ରରେ ଆରାଧନା କରୁଛୁ, ବିଭିନ୍ନ ଗୁରୁମାନଙ୍କର ମନ୍ତ୍ର ଜପ କରୁଛୁ। ସେଇ ବା ହଉଛି ରାଧା। ଆରାଧୟତି ଇତି ରାଧା। ରାଧାକୁ ଓଲଟେଇ ଦେଲେ ଧାରା। ଧାରା କହିଲେ ନିୟମ। ପୃଥିବୀଟା କୋଉଥିରେ ଚାଲିଛି? ଧାରାରେ, ସମ୍ବିଧାନରେ। ତେଣୁ ସଜ୍ଜନ ସେଇ ବଂଶୀ ସେ ବଜେଇଥିଲେ। ସେଇ ବଂଶୀ ବଜେଇବାକୁ ସେ ଶିକ୍ଷା ଦେବାକୁ ଆଇଥିଲେ। ଆରେ ଏମିତି ବଜାଅ, ବାପ ହେଇଛୁ, ମା ହେଇଛୁ, ପୁଅ ଝିଅକୁ ଏମିତି ଗଢ଼। ପୁଅ ହେଇଛ, ଝିଅ ହେଇଛ, ବାପ ମାଙ୍କୁ ଏମିତି ଭକ୍ତି କର, ଗୁରୁଙ୍କୁ ଏମିତି ଭକ୍ତି କର, ଇଷ୍ଟଙ୍କୁ ଏମିତି ଭକ୍ତି କର। ସେ କଥାଟା ତୁମେ ନ କହିକିରି କନା ଖାଲି ରାଧା ରାଧା ବଂଶୀ ବାଏ। ତେଣୁ ସଜ୍ଜନ, ଆମେ ଗୋପୀ ହେଇ ପାରୁନୁ ବୋଲି ଆମେ କୃଷ୍ଣଙ୍କର କୃଷ୍ଣତ୍ୱକୁ ଜାଣିପାରୁନୁ। ବଳଦେବ ଯଦି କୃଷ୍ଣ ନୁହଁନ୍ତି, ରସାବଳି କାହିଁ ଖାଉଛନ୍ତି? ସେ ଯୋଉ ଜାଗାରେ ଥିଲେ ତାଙ୍କ ନାଁ କାହିଁ ସଖୀ ବଟ ହେଇଛି? ତେଣୁ ଏଠି ବଳଦେବ କୃଷ୍ଣ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମଧ୍ୟ କୃଷ୍ଣ। ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଗନାଥ। ବ କହିଲେ ବସୁଧା, ବ କହିଲେ ଅଗ୍ନି, ବ କହିଲେ ବରୁଣ ସମୁଦ୍ର, ବ କହିଲେ ବ୍ୟାମ ବା ଆକାଶ। ଆକାଶରେ କୋଟି କୋଟି ନକ୍ଷତ୍ର ଆପଣ ଦେଖୁଛନ୍ତି। ସେଗୁଡ଼ିକ କ'ଣ କରୁଛନ୍ତି? ତାଙ୍କ କାମ କ'ଣ? ଯଦି କାମ କିଛି ନାହିଁ, ସେ ଜନ୍ମ ହେଲେ କାହିଁକି? ଯେତେବେଳେ ଦୁର୍ଗାଙ୍କ ମହିଷାସୁର, ଦୁର୍ଗାଙ୍କ
ଶକ୍ତିରୁ ଗୁଡ଼ା ସବୁ ଯୋଗିନୀ ଫୋଗିନୀ କାଳେ ଜନ୍ମ ହେଇ ମହିଷାସୁର ଲୋମ ଫୋମରେ ସବୁ ଉଙ୍କୁଣି ଭଳିଆ ସାର ପୋକ ଭଳିଆ ମାଡ଼ିଗଲେ, ସିଏ ସବୁ ଝାଡ଼ିଦେଲା ହାତକୁ, ଇଏ ସବୁ ପଡ଼ିକି ଖଣ୍ଡିଆ ମଣ୍ଡିଆ ହେଇଗଲେ। ସେଗୁଡ଼ା କ'ଣ ସିଏ କହିଲେ କ'ଣ ଆମକୁ ଜନ୍ମ ଦେଲ, ଇଏ କ'ଣ ମହିଷାସୁରକୁ ମାରିଲେ, ଆପଣଙ୍କ ପଡ଼ୁଛନ୍ତି, ଆମେ କରିବୁ କ'ଣ, ତେବେ ସବୁ ଗ୍ରାମ୍ୟ ଦେବୀ ହେଇ ପୂଜା ପାଇବେ, ଏମିତି ସବୁ ଆମ ପିଲାଦିନେ ସବୁ କହନ୍ତି, ଆମେ ଶୁଣିଥିଲୁ। ଇଏ ଯୋଉ ନକ୍ଷତ୍ର ମାନେ କୋଟି କୋଟି ନକ୍ଷତ୍ର ସୃଷ୍ଟି ହେଇଛନ୍ତି, ବର୍ତ୍ତମାନ ମଣିଷ ଖୋଜିବା ଆରମ୍ଭ କରିଛି। ମଙ୍ଗଳ ଗ୍ରହରେ କ'ଣ ଅଛି, ଚନ୍ଦ୍ରରେ କ'ଣ ଅଛି, ବୁଧରେ କ'ଣ ଅଛି। ତେଣୁ ମଣିଷ ବର୍ତ୍ତମାନ ଦେଖୁଛି ଖାଲି ପୃଥିବୀରେ ଯେତିକି ସମ୍ପଦ ଅଛି ସେତିକି ସମ୍ପଦକୁ ନେଇକରି ପୃଥିବୀ ଚାଲିପାରିବ ନାହିଁ। ତେଣୁ ବର୍ତ୍ତମାନ ନକ୍ଷତ୍ର ମାନଙ୍କୁ ସେ ଖୋଜୁଛି। ଆଉ ଏହା ମଧ୍ୟ ବଳିଆ ଇଏ ସେବକ ବଳିଆ ପ୍ରଭୁ ବଳଦେବଙ୍କ ପାଖରେ କ୍ଷେତ୍ରରେ କହିଯାଉଛି। ଆମେ ସେତେବେଳେ ନଥିବୁ, କିନ୍ତୁ ଅନେକ ପୃଥିବୀ ଭଳି ଅନେକ ପୃଥିବୀ ଏଇ ନକ୍ଷତ୍ର ମଣ୍ଡଳରୁ ବାହାରି ବା ଏଇ ନକ୍ଷତ୍ର ମାନଙ୍କୁ ପୃଥିବୀ ଭଳି ତାକୁ ତିଆରି କରାଯିବ। କିନ୍ତୁ ପୃଥିବୀ ଭଳି ଗୋଟିଏ ନୀଳାଞ୍ଚଳ ବା ପୃଥିବୀ ଭଳି ଗୋଟେ ପୂର୍ଣ୍ଣ ଅବୟବ ସବୁ ଜାଗାରେ ନାହିଁ। ଏବେ ବି ଆମର ବୈଜ୍ଞାନିକ ମାନେ ଯାଇକି ଦେଖିକିରି କହୁଛନ୍ତି ମଙ୍ଗଳ ଗ୍ରହରେ ପାଣି ଥିଲା। ପାଣି ତ ଥିଲା, ଯେ ଗଲା କୁଆଡ଼େ, ତାକୁ କିଏ ପିଇଲା? ସେମିତି ମଙ୍ଗଳ ଗ୍ରହ ଯଦି ପାଣି ଥିଲା, ଆଉ କୋଉ ଘରେ ବି ଥିବ। ତେଣୁ ଆମ ଇଏ କ'ଣ ଲେଖିଲେ, ଗୋଟେ ଆମର ଗୋଟେ ଭଲ ପଦ୍ୟ ଅଛି, ଆମେ ଖାଲି ସଂସ୍କୃତ କହିଲେ କ'ଣ ହବ କି? ନମୋ ନିରଞ୍ଜନ ନିଖିଳ ବ୍ୟାପ୍ତ ସର୍ବ ଜୟ ଜୟ ତୁମ୍ଭ ବଳ ଅନ୍ତରିକ୍ଷେ ସାହିତ୍ୟିକଙ୍କ ଆଉ ବୋଲିବୁ ନା କ'ଣ? ଆଚ୍ଛା, ଆଉ ତୁମେ ଯଦି ବୋଲୁଛ ବୋଲ, ମୁଁ ବସିଛି 5-10 ମିନିଟ୍ ହବ। ଆଚ୍ଛା, ଆମ ସାହିତ୍ୟିକଙ୍କ ଲେଖନୀ ମୁନରେ ବି ତତ୍ତ୍ୱଟି ଆସିଛି। ଧରି ତୁମ୍ଭ ବଳ ବହଇ ଅନିର ଅନ୍ତରିକ୍ଷେ ନିରନ୍ତରେ ଆଦେଶେ ଉଦଧି ନଲଙ୍ଘେ ଅବଧି ଜୟ ଜଗଦୀଶ। ମୋର ଶିକ୍ଷାବିତି ବାବୁମାନେ, ପଣ୍ଡିତ ମଣ୍ଡଳୀ, ଆପଣମାନେ ଏଇ ପଦଟାକୁ ଟିକେ ରାତିରେ ଆଜି ବସି ଚିନ୍ତା କରିବେ। ତେଣୁ ସମୟ ଆସିବ
ଏଇ ଯୋଉ ବଳ ବୋଲି ଆପଣ କହୁଛନ୍ତି ସେ ବଳଟି କଣ? ତା କହିଲେ ବଳଟି କଣ? ଆମର ଏଠି କିଛି ମା ମାନେ ବାବୁ ମାନେ କହିଲେ ଆଉ ଦେଖୁ ଦେଖୁ ମୋ ମନ ଖରାପ ହେଇଯାଉଛି। କାହିଁକି? ସେମାନେ ଗୋଡ଼ ଆଣ୍ଠୁ ଗୁଡ଼ାକ ଆଉ ଚାଲୁନି, ବଡ଼ କଷ୍ଟ ପାଉଛି। ମୁଁ ପ୍ରଭୁଙ୍କୁ ଡାକୁଛି ସେ ରୋଗକୁ ସେ ହଠାତ୍ ଉଠା। ଗୋଟେ ସତ୍ସଙ୍ଗ ହେଲେ ଏଠି ଗୋଟେ ଚେୟାରର ବ୍ୟବସ୍ଥା ରଖିଛନ୍ତି ବୋଲି କିଛି ଲୋକ ଆସି ଖୁସିରେ ଟିକେ ବସୁଛନ୍ତି, ଟିକେ ପଡ଼ିଆ ପାଖରେ ବସୁଛନ୍ତି। ତେଣୁ ଇଏ ପ୍ରକୃତରେ ବର୍ତ୍ତମାନ ଏ ସବୁ ଏଇ ଭୀମକୁ ବିଷ ଲଡ଼ୁ ଦେଇ ଆମକୁ ସବୁ ବିଷ ଖୁଆଇକିରି, ପରିବାରେ ବିଷ, ଚାଉଳରେ ବିଷ, ସବୁଥିରେ ତ ବିଷ ଖୁଆଇକିରି ଆମକୁ ସବୁ ମାରି ସାଇଲେଣି ଆଉ। ତେଣୁ ବର୍ତ୍ତମାନ କୋଟି କୋଟି ଦୁର୍ଯୋଧନ, କୋଟି କୋଟି ଭୀମମାନଙ୍କୁ ବିଷ ଖୁଆଉଛି। ଆମେ କହୁଛୁ ଗୁଟୁକା ବନ୍ଦ କରିଦେବା, ହଁ ବନ୍ଦ କରିଦେବ, ଭଲ କଥା। କିନ୍ତୁ ଗୁଟୁକା ଆଗେ ତୈରି ହେଲା କାହିଁକି? ମତେ ଉତ୍ତର ଦିଅ। ତାକୁ କିଏ ତୈରି କଲା? କୋଉ ବୈଜ୍ଞାନିକ ତାକୁ ତୈରି କଲା? ସେ କଣ ତୈରି କଲା ବେଳେ ଜାଣିନଥିଲା ଆ ଦ୍ୱାରା କେତେ ଲୋକ ମରିବେ? ତେଣୁ ପୃଥିବୀରୁ କି ଆମ ଦେଶରୁ, ଆମ ରାଜ୍ୟରୁ ସେ କମ୍ପାନୀକି ବନ୍ଦ କରିଦିଏ। ଆଉ ଖାଲି ବନ୍ଦ କଲେ କଣ ହବ? ବିହାରରେ କଣ ବନ୍ଦ ହେଇନଥିଲା? ସେଇଠି ବି ମଦ ମୃତ୍ୟୁ ହେଲା। ଆଚ୍ଛା, ସେ କଥା ସବୁ ଛାଡ଼ନ୍ତୁ। ଯେ ବର୍ତ୍ତମାନ ଆମେ ବଳ କହିଲେ ଶରୀରର ବଳ, ମନର ବଳ, ଧନର ବଳ, ଆତ୍ମୀୟ ସ୍ୱଜନର ବଳ, ରାଷ୍ଟ୍ରର ବଳ, ବାୟୁର ବଳ, ଅଗ୍ନିର ବଳ, ମାଟିର ବଳ, ସବୁ ବଳ ହଉଛନ୍ତି ବଳଭଦ୍ର, ବଳଦେବ। ଇଏ ହେଲେ ବଳ। ଇଏ ବଳଟି ସବୁଠି ଅଛି, ଏଇ ଶୂନ୍ୟରେ ବି ଅଛି। ଇଏ ଚାନ୍ଦୁଆରେ ଅଛି ବୋଲି ଭାବିବେନି, ଚାନ୍ଦୁଆରେ ବି ଅଛି, ଶୂନ୍ୟରେ ବି ଅଛି। ଆମେ ଦେଖିପାରୁଛୁ। ସେଇ ବଳ ହଉଛନ୍ତି ଶିଶୁ, ଶିଶୁ ବା ସୂକ୍ଷ୍ମ, ଯାହାକୁ ଅନୁଭବ କରି ହଉଛି, ଦେଖି ହଉନି। ମା ପେଟରେ ଛୁଆଟି ବି ମା ଅନୁଭବ କରୁଛି, ତାକୁ ଦେଖିପାରୁନି। ସିଏ ଗୋଟେ ଆଜିକାଲି ଅଲ୍ଟ୍ରାସାଉଣ୍ଡ ବାଟ୍ରାସାଉଣ୍ଡ ତାতে ଦେଖୁଛନ୍ତି, ସେଇଟା ଅଲଗା କଥା। ଆଚ୍ଛା, ବଳ ଯଦି ହେଲେ ଶିଶୁ, ଦୁନିଆରେ ଯଦି କେହି ବଡ଼ ଥାଏ, ଏ ଦୁନିଆରେ କେହି ବଡ଼ ଏକା ଜଗନ୍ନାଥ ତ ଆମର କାଠରେ, ଏଠିକୁ ନା ବୋଲେ କବି କ'ଣ ଲେଖିଲାଣି ପଥର, ତାପରେ ଗଞ୍ଜେଇ ଫଞ୍ଜେଇ ଖାଇଥିଲା କି କ'ଣ ଲେଖିଦେଇଛି ଆଉ। ନାହିଁ, ଏଇ ବଳଭଦ୍ରଙ୍କର କଥାକୁ ସେ କହିଛି। ପାଷାଣେ ଶୈବ କାଞ୍ଚନ, ଶିବଲିଙ୍ଗ ସବୁ ପ୍ରସ୍ତରରେ ତିଆରି। ଶ୍ରୀକ୍ଷେତ୍ରରେ ଯୋଉଠି ଆଜି ବଳଦେବ ସେଇଠି ବସିଥିଲେ ଶିବ, ଯେଉଁଠି ସୁଭଦ୍ରା ଥିଲେ ସେଇଠି ଥିଲେ ଦୁର୍ଗା। ଜଗନ୍ନାଥ ତାଙ୍କ ଏକୁଟିଆ ବଇଥିଲେ ତଡ଼ିବାମ ନେଇ। କାଷ୍ଠ ପାଷାଣ ତରୁଟୁଣେ, କାଠରେ ତିଆରି କାଳିଆ, ପାଷାଣରେ ତିଆରି ବଳିଆ।
ତରୁ ହଉଛନ୍ତି ଅଶ୍ୱସ୍ଥ ବୃକ୍ଷ, ବଟ ଅଶ୍ୱସ୍ଥ ଗୀତାରେ ଲେଖା ହେଇଛି। ତୃଣ କହିଲେ ଦୁବ ଠାରୁ ତୁଳସୀ ପର୍ଯ୍ୟନ୍ତ, ଏ କ୍ଷେତ୍ର ହଉଛି ତୁଳସୀ କ୍ଷେତ୍ର। କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରଭାବ। ତେଣୁ ଏଠି ଦେବ କହିଲେ ସେ ହଉଛନ୍ତି ଅନନ୍ତ, ଏକମାତ୍ର ଦେବ ଶ୍ରେଷ୍ଠ ହଉଛନ୍ତି ଅନନ୍ତ। ପୁରାଣକୁ ଯଦି ଦେଖିବା, ଏଇ ଅନନ୍ତ ହଉଛନ୍ତି ସତ୍ୟ ଯୁଗର ଶେଷ ଦେବ, ତ୍ରେତୟା ଯୁଗର ଲକ୍ଷ୍ମଣ, ଦ୍ୱାପର ଯୁଗର ବଳରାମ, ଆଉ ଏ ଯୁଗର ହଉଛନ୍ତି ବଳଦେବ। ପୁଣି 500 କେତେ ବର୍ଷ ତଳେ, 30 ବର୍ଷ ତଳେ ନା କ'ଣ ଆଇଥିଲେ ନିତ୍ୟାନନ୍ଦ ମହାପ୍ରଭୁ ବଳଦେବଙ୍କ ଶକ୍ତିରେ, ଯୋଉଥିପାଇଁ ଆମେ କରୁଛେ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ତେଣୁ ଆଉ କେତେ କଥା ସବୁ ମନେ ପଡ଼ିବ। ତେବେ ବ ହଉଛି, ବ ବିନା ଦୁନିଆରେ କିଛି, ସବୁ ବ, ଜଗତ ହଉଛି ବ, ସର୍ବଂ ଖଲୁଦଂ ବ୍ରହ୍ମ। ଜଣେ ଗଲେ ଗୁରୁ କରିବା ପାଇଁ ଜଣକୁ, ସେ ନାମଦେବଙ୍କ କଥା ମୁଁ କହୁଛି, ଏକନାଥ ଗଲେ, ଇଏ ତାଙ୍କର ଦିନ 11ଟା ପର୍ଯ୍ୟନ୍ତ ଶୋଇଛନ୍ତି। ଦିନ 11ଟା ପର୍ଯ୍ୟନ୍ତ ଶୋଇଛି, ଆକୁ କ'ଣ ମୁଁ ଗୁରୁ କରିବି? ଫେରି ଯାଉଥିଲେ, ତାଙ୍କ ଗୋଡ଼ଟା ଶିବଲିଙ୍ଗ ଆଡ଼କୁ ଅଛି। ଇଏ ଫେରି ଆଇଲେ, ଇଏ ଉଠିଲେ, ଆଉ ଓ ବାବୁ ଶୁଣ ଶୁଣ ଶୁଣ, କୁଆଡ଼େ ଆଇଥିଲ? ଏଇଟା ମହାରାଷ୍ଟ୍ରର କଥା, ସତ କଥାଟା। ମୁଁ ଆସିଥିଲି ଆପଣଙ୍କୁ ଗୁରୁ କରିବି। ନା କ'ଣ ଅସୁବିଧା ହେଉଛି? ଆସୁନା, ଆସ, ମତ ଦେବି ଆଉ କ'ଣ? ନାଇଁ, ମୁଁ ଆପଣଙ୍କୁ ଗୁରୁ କରିବି। କାହିଁ, କ'ଣ ଅସୁବିଧା ହେଲା? ନା, ଆପଣ ଦିନ 11ଟା ଯାକେ ଶୋଇଛନ୍ତି, କେତେବେଳେ ଯାକେ ଶୁଅନ୍ତି, କେତେବେଳେ ଉଠନ୍ତି? ଏମିତି ତାଙ୍କୁ କବଲେ ନା ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତି, ଏମିତି ସବୁ କହେ। ମୋ ବ୍ରହ୍ମ ଯେତେବେଳେ ଉଠିଲା, ମୋର ସେ ବ୍ରାହ୍ମ ମୁହୂର୍ତ୍ତ, ତମର କ'ଣ ଯାଉଛି? ନା, ଆଉ ତମ ଗୋଡ଼ଟା ଆଗେ ଶିବଲିଙ୍ଗ ଆଗରେ ଉପରେ କାହିଁ ପଡ଼ିଛି? ତମେ କି ମୋର ଗୁରୁ ହବ? ସେ ପରିଷ୍କାର କହିଲେ, ଏଡ଼େ ବଡ଼ ମହାପୁରୁଷ ଏଇ ଭାରତ ବର୍ଷରେ ଜନ୍ମ ହେଇଥିଲେ, ଯାହାଙ୍କର ପ୍ରଭାବରେ ମହିଷୀ ମଧ୍ୟ, ଗୋଟା ମହିଷୀ ମଧ୍ୟ ବେଦ ଉଚ୍ଚାରଣ କରିଥିଲା। ମତେ ଦେଖେଇ ଦିଅ, ଇଏ ପୃଥିବୀର କୋଉ ସ୍ଥାନରେ ଶିବଙ୍କ ଲିଙ୍ଗ ନାହିଁ, ସେଇ ଆଡ଼କୁ ମୁଁ ଗୋଡ଼ ଦେଇ ଶୋଇବି। ଇଏ ଭାବିଲା କୁଆଡ଼େ ନାହାନ୍ତି, ସେ ଯୁଆଡ଼କୁ ଅନେଇଲା ସାଡ଼େ ଶିବମୟ। କହିଲା, ପ୍ରଭୁ ମୋର ଭୁଲ ହେଇଯାଇଛି। ଯତ୍ର ଜୀବ ତତ୍ର ଶିବ, ଯତ୍ର ନାରୀ ତତ୍ର ଗୌରୀ, ଶିବଂ ଭବ ଶିବଂ ଶୁଭ। ସେଥିପାଇଁ କୁହାଯାଏ ସତ୍ୟମ୍
ଶିବଙ୍କର ସ୍ଥାନ କଣ୍ଠ, କଣ୍ଠ ଦେଶରେ ଶିବଙ୍କୁ ସ୍ମରଣ କର। ଆଚ୍ଛା, ଏଠି ବଳଦେବ ହଉଛନ୍ତି ସ୍ୱୟଂ ଶିବ। ସେ ଶିବ ରୂପରେ ଥିଲେ, ଏବେ ବି ଅଛନ୍ତି। ତେବେ ବଳଦେବ କହିଲେ ଶିଶୁ ଅନନ୍ତ। ଆମେ ଯୋଉ ଗୋଟେ ନାମ କରୁ, ନୂଆ ଗୋଟେ ଜାଗାରେ ନାମ ହେଲା, କହିଲେ ଏଇଟା ତ ଚାରି ଯୁଗରେ ଏ ନାମ ନାହିଁ। ଏତେ ବଡ଼ ପଣ୍ଡିତ ଇଏ ଚାରି ଯୁଗ କଥା କହିସାରିଲାନି। ମୁଁ ତ ଗୋଟାଏ ଯୁଗରୁ 2-4-50 ବର୍ଷ ମଧ୍ୟରେ କହି। ତେଣୁ ସଜ୍ଜନ ଖଣ୍ଡନ ମଣ୍ଡନ ତ କଲେ ସବୁ କଥା ଏମିତି ଗଣ୍ଡଗୋଳିଆ ହବ। ତେବେ ନାମରେ ଶ୍ରଦ୍ଧା, ଜୀବରେ ଦୟା, ଲୟ ରଖ। ଯୋଉଠି ଥାଅ ଲୟ ସେଇଠି ଥାଉ, ଲକ୍ଷ୍ୟ ଲୟ ବିଚ୍ୟୁତ ଯେମିତି ନ ହଉ। ଆଜି କାଳିଆ କାଲି ବଳିଆ, ପର୍ଣ୍ଣ ହଳିଆ ତାପନ ତାଳିଆ, ସେମିତି ନୁହଁ। ବର୍ଜ୍ୟାବେଶ ମନୋରେ ମାନ ହିତଯୁକ୍ତା ଉପାସ ସେଇ ହଉଛନ୍ତି ବା ଲୟ। ଲୟ ରଖ। ଗୀତାର ଶ୍ଲୋକ କହିଲେ ଇଏ ଆମେ ସବୁ ଆକୁ ଗଢିନୁ, ଆକୁ ବ୍ୟାସଦେବ ଗଢିଛନ୍ତି। ଆଉ ଦେ ହଉଛି ଦ କହିଲେ ଦେବତା ମାନଙ୍କ ପାଇଁ ଦୟା। ଯାହାର ଦୟା ଅଛି ସେ ଦେବତା। ଯିଏ ଦାନ କରେ ସେ ହଉଛି ମଣିଷ। ଯିଏ ଇନ୍ଦ୍ରିୟକୁ ସଂଯମ କରେ ସେଇ ହଉଛି ରାକ୍ଷସ। ଏ ଉପନିଷଦର କଥା। ଏଟି କିଏ? ଏକାକ୍ଷର ବ୍ରହ୍ମ ଓଙ୍କାର। ଓମିତ୍ୟେକାକ୍ଷର ବ୍ୟାହରଣ ଜପ। ତେଣୁ ସଜ୍ଜନ କଣ ଆମର ଆଉ ଦରକାର? ଆମେ ଏତେ ଗୁଡା କଥା ଭିତରେ ପାଇଲେ, ଏତେ ଆଡେ କଣ ଯାଉଛ? ହଁ ଯାଅ, ସବୁଠିକି ଯାଅ। ସେ ମଦ ଖଟି ବେଶିଆ ବାଡି, ସେ ଅମକ କଥା ନମକ କଥା, ମଦ ଖାଟି ବେଶିଆ କଥା କଣ ଆପଣ କହିବେ? ଆଜି ବାହା ହଉଛନ୍ତି, କାଲି ସ୍ତ୍ରୀ ମାରି ଦଉଛି ସ୍ୱାମୀକୁ, କୋଉଠି ସ୍ୱାମୀ ମାରି ଦଉଛି। 15 ଦିନ ଭିତରେ ମରାମରି, ମର୍ଡର। ସେ ମରାମରି ନୁହଁ, ପୁରା ମର୍ଡର। ବାବୁ, ଇଏ ଯୁଗରେ କେମିତି ଆମେ ରହିବା? ମୁଁ ତ ସବୁବେଳେ ପ୍ରାର୍ଥନା କରୁଛି, ଯୋଉଠି ଶାନ୍ତି ଅଛି ମତେ ସେଇଠିକି ନିଅ। ଆଉ ମତେ ଇଏ ପୃଥିବୀ ଆଉ ଭଲ ଲାଗୁନି। ତେଣୁ ସଜ୍ଜନ, ଏମିତି ଦିନେ ସମୟ ଆସିବ, ସେଇ ଭାଗବତର କଥା ସତ୍ୟ ହବ। ଅନନ୍ତ ମୁଖୁ ଅଗ୍ନି ଦହି ଅନନ୍ତ ମୁଖୁ দহন অন্তে মেঘ নিরঙ্কি গগ অতব সমর সন্ধি সম্বর্ত নাম সেব দ্বাদশ সূর্যের প্রমাণ ঐরাবত প্রমাণ
ଅନନ୍ତ ମୁଖୁ ଅଗ୍ନି ଜାତ ଦହଇ ପାତାଳ ସମେତ। ଆଉ ଟ୍ରମ୍ପ ବାବୁ କଣ ପରମାଣୁ ବୋମା ଧମକଉଛ? ଅନନ୍ତଙ୍କ ମୁଖରୁ ଅଗ୍ନି ଜାତ। ତମେ କିଏ? ପୃଥିବୀ କି ତମ ବାପା 14 ପୁରୁଷ ଗଢିଥିଲା? ତେଣୁ ସଜ୍ଜନ ଏସବୁ ବାଚାଳା ପାଗଳା। ଆଚ୍ଛା, ଅଗ୍ନି ବର୍ଷଣ ହବ କିନ୍ତୁ ମେଘ ବର୍ଷିବ, ଇଏ କି କଥା କହିଲେ? ଅଗ୍ନିନା ଲୋକ ପୋଡ଼ି ହେଇ ମରିବେ, କିନ୍ତୁ ବର୍ଷା ହବ ଯେ ପ୍ରଳୟ ଜଳ। ପୁଣି କହିଲେ ଆମେ ତ କହୁଛୁ ଗୋଟିଏ ସୂର୍ଯ୍ୟ, ସିଏ କହୁଛି 12 ସୂର୍ଯ୍ୟ ଶୂନ୍ୟ ରହେ। 12 ସୂର୍ଯ୍ୟ ଶୂନ୍ୟ ଏ ସୂର୍ଯ୍ୟ ସେ ବି କେହି ରହନ୍ତିନି। ତାମାନେ 12ଟା ସୂର୍ଯ୍ୟ କଥା ସେ କହିଲେଣି। ଆଉ ଚାଇନା ଏବେ ଗୋଟେ ସୂର୍ଯ୍ୟ ତୈରି କରିଥିଲା, ପୁଣି କାଳେ ଗୋଟେ କରିବ। ଧନ୍ୟ ଆଙ୍କ ବିଜ୍ଞାନ। ଆଚ୍ଛା, 12 ସୂର୍ଯ୍ୟ ଶୂନ୍ୟ ରହେ। ଆଉ ତମେ କଣ ଧ୍ୱଂସ କର? ସେ ସମୟ ଆସିନି, ଧ୍ୱଂସର ସମୟ ଆସିନି। ଯୋଉ କଥା ଆପଣମାନେ ଶୁଣୁଛନ୍ତି ସେ କଥାକୁ ମାନେ ସମ୍ମାନ ଦିଅ, କିନ୍ତୁ ବଳିଆ କହି ଯାଉଛି ସେ ସମୟ ଆସିନି। ଯେମିତି ବର୍ତ୍ତମାନ କହୁଛନ୍ତି ଅମୁକ ଜାଗାରେ କଳିକି ଅବତାର ଆଇଲେ, ଅମୁକ ଜାଗାରେ କଳିକି ଅବତାର ଆଇଲେ, କେହି ହାତ ଖଣ୍ଡା ଧରିକି ଯାଇଛନ୍ତି। ଆରେ ସିଏ ଯଦି 12 ହାତ ଖଣ୍ଡା ଧରି ଆସିବେ, ଆମେ ପରା ଏଇଠି ଠିଆ ହେଇ ବନ୍ଧୁକଟାକୁ ଟିପି ଦେଲେ ତାଙ୍କ ଧରି ନେଇ ବାଜିବ? ସିଏ କଣ ଆମକୁ ଆଣିବେ? କଳିକି ହଉଛନ୍ତି ଗୁରୁ, କଳିକି ହଉଛନ୍ତି ଶାସ୍ତ୍ର, କଳିକି ହଉଛନ୍ତି ଯଜ୍ଞ, କଳିକି ହଉଛନ୍ତି ସାଧନା। ଆଉ ସେ ଯୋଉ କଳିକି ଆସିବେ ମତେ କାହିଁ ଏପର୍ଯ୍ୟନ୍ତ ଦେଖାଯାଉନି। ମୁଁ ଏ 100 ବର୍ଷ ପର୍ଯ୍ୟନ୍ତ ବି କହି ଯାଉଛି, ଆପଣମାନଙ୍କ ଘରେ ଲେଖିକି ରଖିଦେଇଥିବେ, ଆମ ପୁଅ ଝିଅ ମାନେ ପଢିବେ। 100 ବର୍ଷ ଭିତରେ ବି କଳିକି ଆସିବାର କାହିଁ ମତେ ଟିକିଏ ବି ଦେଖାଏ। କିନ୍ତୁ ଜ୍ଞାନ ରୂପକ କଳିକି, ବିଜ୍ଞାନ ରୂପକ କଳିକି ଇଏ କିନ୍ତୁ ଆସେ। ଇଏ ସବୁ ସୃଷ୍ଟି ନାମ ରୂପକ। ତେଣୁ ସଜ୍ଜନ ବଳ ଦେବ। ଆଉ ବ କହିଲେ ତ ଆପଣ ବଳ ଦେବ, ଆଳୁ ଓଲଟେଇଲେ ବ, ସାଡୁ ଓଲଟେଇଲେ ବ, କଟକ ଏଥିରେ କ ସେଥିରେ କ। ବ କହିଲେ ବ୍ରହ୍ମ, ବ କହିଲେ ବ୍ୟାପକ। ବଳ ବୀର୍ଯ୍ୟ ସବୁ କଥା, ଗୀତାର କଥା ସବୁ ସେଇ ବଳଦେବଙ୍କ ତତ୍ତ୍ୱରେ ଆମ ଜଗନ୍ନାଥଙ୍କ ତତ୍ତ୍ୱ ପୁରାପୁରି ପୂର୍ଣ୍ଣ ଭାବରେ ରହିଛି। ବଳଦେବ ହେବେ ରାଜା କାହ୍ନୁ ପରିଚାର। ଆଉ ସୁଧର୍ମା ସଭା କହିଲେ ଗୋଟାଏ କଣ ଆପଣ ଭାବୁଛନ୍ତି କେଜାଣି, କିନ୍ତୁ ଗୋଟେ ସ୍ୱଧର୍ମ ସଭା। ଆଜି ଯୋଉ ଯୁଦ୍ଧ ଲାଗିଛି ଇଏ ସ୍ୱଧର୍ମ ଯୁଦ୍ଧ। କେତେବେଳେ ଖ୍ରୀଷ୍ଟିଆନ ମୁସଲମାନ ଯୁଦ୍ଧ, କେତେବେଳେ ହିନ୍ଦୁସ୍ତାନ ପାକିସ୍ତାନ ଯୁଦ୍ଧ। ଇଏ ଯୁଦ୍ଧରେ କିଛି ଲାଭ ହବନି। ଯେତେବେଳେ ସ୍ୱଧର୍ମ ବସିବ, ଆମେ ତାଙ୍କୁ ପଚାରିବୁ, ସେ ଆମକୁ ପଚାରିବେ। ମୁଁ ଯଦି ଥିବି ମୁଁ ଆଗରେ ବସିବି, ମତେ ଆଗେ କଣ ପଚାରୁଛ ପଚାର, ଯଦି ମୁଁ ନ କହିପାରି ମୋ ପିଠିରେ ବଦା ମାଡ଼। କିଏ ପ୍ରକୃତରେ କିଏ ଭୁଲ କହୁଛି, କିଏ ଠିକ କହୁଛି? ତେମେ କାହିଁକି ଏତେ ଧର୍ମ ସୃଷ୍ଟି କଲ? ନାନା ମତ ମୁନିରଶ୍ଚ ମତ ବିଭିନ୍ନ କାହିଁକି ସୃଷ୍ଟି କଲ? ତେଣୁ ସଜ୍ଜନ ଏଇ ସବୁ କଥା
ମୁଁ ଗର୍ବରେ କି ଅହଙ୍କାରରେ କି କେବଳ ଜ୍ଞାନ ରୂପକ ଏସବୁ କଥାରେ ମୁଁ କିଛି କହୁନି। କାରଣ ମୁଁ ମୋର ଆଧ୍ୟାତ୍ମିକ ଜୀବନ କେତେ ବର୍ଷ ହେଲାଣି, ମୋର 70 ବର୍ଷ ନା କେତେ ହେଲାଣି, ମାନେ 50 ବର୍ଷ 60 ବର୍ଷ ହେଲାଣି ମୁଁ ଖାଲି ଆଧ୍ୟାତ୍ମିକ କାର୍ଯ୍ୟ କରୁଛି। ଏ ଆଧ୍ୟାତ୍ମିକ କାର୍ଯ୍ୟରେ ମୋର କ'ଣ କିଛି ଅନୁଭୂତି ନାହିଁ? ତମେ ଯିଏ ଯାହା କହିବ ମୁଁ ହଁ ମାରିବି। ତେଣୁ ମୋର ଦରକାର ସମନ୍ୱୟ। ଆସ ସମସ୍ତେ ଆମରି ସେଇ ମନ୍ତ୍ରକୁ ଆମେ ପଢ଼ିବା। ସହନା ଭବତୁ ସହନୌ ଭୁନକ୍ତୁ सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्ति। ତେଣୁ ସେ ରତ୍ନ ସିଂହାସନରେ ସିନା ବଳଦେବ ଜଗନ୍ନାଥ ସୁଭଦ୍ରା ସବୁ ପାଉଛନ୍ତି। ଆମ ଘରେ ତ ସ୍ୱାମୀ ସ୍ତ୍ରୀ ଏକାଠି ଖାଉନାହାନ୍ତି, ଆଉ ଶାଶୁ ବୋହୂ ତ ଏକାଠି ଖାଉନାହାନ୍ତି, ଆଉ ବାପ ଖାଉଛି 10ଟା ବେଳେ, ପୁଅ ଖାଉଛି 12ଟା ବେଳେ। ଆଉ ତେଣୁ ଆମେ କ'ଣ ଖାଲି ଶ୍ଳୋକ ଗୁଡ଼ାଏ ମୁଖସ୍ଥ କରି କ'ଣଟା କରିବା? ତେଣୁ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ଗୀତା। ଗୀତା ଯଦି ଆମେ ପଢ଼ି ନ ପାରୁଛେ, ଭାଗବତ 11 ସ୍କନ୍ଦ ପଢ଼ିଲେ ବି ବହୁତ କଥା ହବ। କିନ୍ତୁ ଇଏ ମୁଁ ସେ ଏ ଯେଉଁ ପ୍ରକାର ତୁ ତା ରେ ରା ଏଗୁଡ଼ାକରେ କିଛି ମୂଲ୍ୟ ନାହିଁ। ହଉ ସଜ୍ଜନ, ଏମିତି ଆସିଲି। ଇଏ କୋଠା ଉପରକୁ ସବୁ ଚଢ଼ିକିରି ମୋ ଦେହକୁ ଏଇ ଭକ୍ତମାନେ ଖରାପ କରିଥାଏ। ମୁଁ ଆଜି କେମିତି ବଳିଆ ଶକ୍ତିରେ କହୁଛି ନା, ଆଉ କାଲି ମଧ୍ୟ ମୁଁ ଅଳ୍ପ କହୁଥିଲେ ପାଣି ଟିକେ ପିଉଥିଲି। ଏମାନେ ସବୁ କେବଳ କେମିତି ଉପରେ ଘର କରିବେ, କାରଣ ଏଇ ଉପରକୁ ଯିବେ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ତା। ମୁଁ କିନ୍ତୁ ବର୍ତ୍ତମାନ ଆଉ ଉପରକୁ ଯିବିନି, ମୁଁ ବୋଧେ ତଳକୁ ଯିବି, ମାନେ ମାଟି ତଳେ ପଶିବି ସମାଧିରେ। ତେଣୁ ମୁଁ ଯୋଉଠିକି ଯିବି ତଳେ ମୋତେ ରଖିବ। ତେଣୁ ଏଠି ତଳେ ରଖିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କଥାଟି ଏଇଠି ରହିଲା ଏବଂ ସେ ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରି ଆପଣମାନଙ୍କର ମଙ୍ଗଳ କାମନା କରି, ଆମର ମଙ୍ଗଳ ହଉ ନ ହଉ ସେଗୁଡ଼ା କିଛି ଆମର ଦରକାର ନାହିଁ। ଆପଣମାନେ ଶାନ୍ତିରେ ରୁହନ୍ତୁ, ଆମେ ସୁସ୍ଥ ରହୁ, ଶାନ୍ତିରେ ବଞ୍ଚୁ, ଏତିକି ପ୍ରାର୍ଥନା କରି ମୋର କଥାକୁ ବିଶ୍ରାମ ଦଉଛି। ଏ ନାମ କରିବା। जय राधा रमण हरि
जय जय श्री राम। कौन कहू कौन माँ कहू